ଅବସର ପ୍ରାପ୍ତ ବନ ବିଭାଗ ରେଞ୍ଜର ଜଗବନ୍ଧୁ ପାଢ଼ୀଙ୍କ ପରେ ଏବେ ପୁଅ RWSS ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ ପାଇଁ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ କଟକ ଓ ବ୍ରହ୍ମପୁର ଭିଜିଲାନ୍ସ ଚଢ଼ାଉ କରିଛି। ଆଜି ଭିଜିଲାନ୍ସ ସେହି ଘରେ ଚଢ଼ାଉ କରି ଆୟ ବହିର୍ଭୁକ୍ତ ସମ୍ପତ୍ତି ଦେଖି ତାଜୁବ ହୋଇଛି। ଏକକାଳୀନ ଭାବେ 6 ଜଣ DSP, 3 ଜଣ ଇନ୍ସପେକ୍ଟର, 7 ଜଣ ASI ଏବଂ କର୍ମଚାରୀ ୱାରେଣ୍ଟ ଧରି ଚଢ଼ାଉ କରିଛନ୍ତି। ଭୁବନେଶ୍ୱର ଜାଗମର ସ୍ଥିତ ମୌଳିକ କମ୍ପ୍ଲେକ୍ସ ପ୍ଲଟ ନମ୍ବର 500/512-0 3 ମହଲା କୋଠା, ଆସ୍କା କଳିଙ୍ଗ ରୋଡ୍ ମାର୍କେଟ ବିଲ୍ଡିଂ, ଆସ୍କା ସୁନାମସାଇ ବାସଭବନ, ଭଞ୍ଜନଗର ସମ୍ପର୍କୀୟ ଘର। ଭୁବନେଶ୍ୱର RWSS କାର୍ଯ୍ୟାଳୟଠାରେ ଚଢ଼ାଉ କରି ଅନେକ ନଥିପତ୍ର ଜବତ ସାଙ୍ଗକୁ ଯାଞ୍ଚ ପ୍ରତିକ୍ରିୟା ଜାରି ରହିଛି। ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।